ଗୋଟେ ଗାଁର ଦି ସାଙ୍ଗ ଥିଲେ, ରାଜୁ ଓ ରାଜା। ସେ କଣ କଲେ, ଦି ଜଣ ବିବାହିତ। ତ ବିବାହିତ ଦୋଷରୁ ସେ କଣ ଗଲେ, କାମ ଗାଁରେ ମିଳିଲାନି। ଯେତେ ମିଳିଲାନି ସେ ବାହାରକୁ ଗଲେ କାମ ହତେ ଦି ସାଙ୍ଗ। ତ ଯେତେବେଳେ ପଚାରିଲେ ଦୋକାନ ମାନଙ୍କର, କହିଲେ ଛୁଆ ଦରକାର ଅଛି, ସେମାନେ ମନା କଲେ। କିଛି ଲୋକ ମନା କରିଦେଇ ସାରିଲା ପରେ ତ ଗୋଟେ ଲୋକ ବୟସ୍କ ଲୋକ ଥିଲା, ସିଏ କହିଲା ଆସ କାମ କର ମୋ ଦୋକାନର, ତ ଏତିକି ପଇସା ଦେବି। ତ ଏତିକି ପଇସା ରାଜି ହେଇଗଲା। ରାଜି ହେଇସାରିଲା ପରେ କାମ କଲେ। ଧୀରେ ଧୀରେ ଯେତେ ଗରାକି ଆସିକି ବଢିଲା, ତାଙ୍କ ଦୋକାନର ସେଲିଂ ହେଲା। ସେଲିଂ ହେଇସାରିଲା ପରେ ତାଙ୍କ ମାଲିକ କଣ କଲେ, ପଇସା ତାଙ୍କର ଦରମା ବଢେଇ ଦେଲା। ଯେତେବେଳେ ଦରମା ବଢେଇ ଦେଇ ସାରିଲା ପରେ ସେମାନେ କଣ କଲେ, ଘରକୁ ଗଲେ। ଘରୁ ଯେତେବେଳେ ଗଲେ, ତାଙ୍କ ସ୍ତ୍ରୀ, ରାଜୁର ଯିଏ ସ୍ତ୍ରୀ, ସିଏ କଣ କଲା, ଆମେ ଏତିକି ପଇସା ଚଳେଇଥିଲୁ, ଆଉ ଅଧିକ ପଇସା ମିଳିଛି, ଆମେ ସେତିକି ପଇସାରେ ମୁଁ ଶାଢୀ କିଣିବି, ଚୁଡ଼ି କିଣିବି, କାନଫୁଲ କିଣିବି, ସୁନାଗହଣା କିଣିବି। ତ ଏମିତି ଦୁନିଆ ଜିନିଷ କହିଲା। ତାଙ୍କ ଦି ଜଣ ଭିତରେ ଝଗଡା ଲାଗିଲା, ରାଜୁର ତାଙ୍କ ସ୍ତ୍ରୀର ଝଗଡା ଲାଗିଲା। ସେତ ଝଗଡା ଲାଗି ସାରିଲା ପରେ ଗଲେ ଦୋକାନକୁ କିଣିତେ। ରାଜା ସ୍ତ୍ରୀ କଣ କଲା, କହିଲେ ଆମେ ଏତିକି ପଇସା ଚଳୁଛେ, ସେତିକି ପଇସା ଯେ ଏକ୍ସଟ୍ରା ପଇସା ସେ ଗୋଟେରୁ ପୁରେଇଲା, ଗୋଟେ ସେ ସେଭିଂ କରି ରଖିଲା। ଇଏ ତାଙ୍କ ସ୍ତ୍ରୀ କଣ କଲା, ତାଙ୍କ ସାଙ୍ଗକୁ ତାଙ୍କ ସ୍ତ୍ରୀ ଦେଖି କହୁଥିଲା, ମୋ ସ୍ୱାମୀ ଏଟା ଦେଇଛି, ଦେଖ ଶାଢୀ ଦେଇଛି, ସୁନା ଗଳା ଦେଇଛି, ସୁନା କାନଫୁଲ ଦେଇଛି। ଏମିତି ଦୁନିଆ ଜିନିଷ କହିଲା। ତାକୁ କହିସାରିଲା ପରେ ସିଏ ବି ଟିକେ ମନ ଭିତରେ କୁଣ୍ଟୁ କୁଣ୍ଟୁ ଡାକୁଥିଲା, କିଛି କହିବ ବୋଲି। ସିଏ ବି ପାଟିରେ ତାକୁ କିଛି କହିପାରିଲାନି। ଯଦି କହିପାରିଲାନି, ସେ ପୁଣି ପଳେଇ ଆସି ସେଇ ମାଲିକ ପାଖକୁ। ତ କାମ କଲେ। ଏମିତି କାମ କରିସାରିଲା ପରେ ରାଜା କଣ କଲା, ଗୋଟେ ଦୋକାନୀ ଖୋଲିଲା। ତାର ପଇସା ହେଇଥିଲା, ସେଭିଂ କରୁଥିଲା ପଇସା। ତ କରିସାରିଲା ପରେ ସେଇଠି ରାଜୁର ସ୍ତ୍ରୀ କହିଲା, ତମେ କାମ ଯାଉଛ, ସିଏ ବି କାମକୁ ଯାଉଛ, ତମେ ଦି ଜଣ କାମ ଯାଉଛ, ଆମେ କାହିଁ ଦୋକାନ ଖୋଲି ପାରିଲା, ସିଏ କାହିଁ ଦୋକାନ କଲା। ଏଇଟା ବୁଝିବା ଦରକାର। କାହିଁକି ନା ରାଜାର ଯିଏ ସ୍ତ୍ରୀ, ସିଏ ସେଭିଂ କରି ରଖୁଥିଲା ପଇସା, ଏକ୍ସଟ୍ରା ପଇସା ଯାହା ଆସୁଥିଲା ସେତିକି ପଇସା ରଖୁଥିଲା। ଇଏ କଣ କରୁଥିଲା, ସେତିକି ପଇସାର ଯେତିକି ଆସୁଥିଲା ତା ପଇସା, ଏକ୍ସଟ୍ରା ପଇସା, ଏସା ପଇସା ସେ ଜିନିଷ କିଣି ପକଉଥିଲା। ସମସ୍ତେ ବୁଝିବା ଦରକାର। ଭିଡିଓ ଯଦି ଭଲ ଲାଗିଥିବ ଲାଇକ୍ ସେୟାର କରିବ। ଏତିକି ରହୁଛି, ଜୟ ଜଗନ୍ନାଥ।